ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର ଦମଦାର ଫ୍ୟାକ୍ଟ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ଏକ କରେନ୍ସି ନୋଟ୍ ତ ଧରିଥିବେ। ତଥାପି ଆପଣ କେବେ ଚିନ୍ତା କରିଛନ୍ତି କି ନୋଟ୍ କେଉଁ ପଦାର୍ଥରେ ତିଆରି? ଏପରି ଦମଦାର ଫ୍ୟାକ୍ଟ ଡେଲି ଜାଣିବାକୁ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଏହା ସାଧାରଣତଃ କାଗଜରେ ତିଆରି ବୋଲି ବିଶ୍ୱାସ କରାଯାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଅସତ୍ୟ ଅଟେ। କାଗଜ ଏତେ ଶକ୍ତିଶାଳୀ ନୁହେଁ, ତେଣୁ ଏହା ବ୍ୟବହୃତ ହୁଏ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଏହି ନୋଟରେ 100% କଟନ ବ୍ୟବହାର କରାଯାଏ। କାଗଜ ଅପେକ୍ଷା କଟନ ଅଧିକ ଶକ୍ତିଶାଳୀ ଏବଂ ଏହା ସହଜରେ ଚିରି ହୁଏ ନାହିଁ। କେବଳ ଭାରତରେ ନୁହେଁ, ଅନ୍ୟାନ୍ୟ ଦେଶରେ ମଧ୍ୟ କରେନ୍ସି ନୋଟ୍ ତିଆରି ପାଇଁ କଟନ ବ୍ୟବହୃତ ହୁଏ। ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ କଟନ କିପରି କାଗଜ ଭଳି କରେନ୍ସି ନୋଟରେ ପରିଣତ ହୁଏ। ସୂତା ଫାଇବରରେ ଲାଇଲନ୍ ନାମକ ଫାଇବର ଥାଏ ଏବଂ ନୋଟ୍ ଗୁଡ଼ିକ ସୂତା କାଗଜରୁ ତିଆରି ହୋଇଥାଏ, ଯାହାକି 75% ସୂତା ଏବଂ 25% ଲାଇଲନ୍ର ମିଶ୍ରଣ ଅଟେ। ଆପଣମାନେ ଏହି ବିଷୟରେ କ'ଣ ଭାବନ୍ତି, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।